ସକାଳୁ ସକାଳୁ ହିଁ ମତେ ମିଳିଯାଇଥିଲା କାମ କୀଟନାଶକ ମେସିନରେ ଚାର୍ଜରକୁ ଫେରେଇବାର। ଆମ ଚାର୍ଜର ଖରାପ ହେଇଯାଇଥିଲା, ସେଥିପାଇଁ ତାଙ୍କର ଅଣା ହେଇଥିଲା। ଟଳମଳ ହେଇ ହେଇକି ପହଞ୍ଚି ଯାଇଥିଲି ତାଙ୍କ ଘର ସାମ୍ନାରେ। ଆକାଶ ଉପରଟା ଯେ ବହୁତ ବହୁତ ଜାଦା ସୁନ୍ଦର ଦେଖାଯାଉଥିଲା। ତାଙ୍କ ଘରକୁ ଯାଇ ଦେଇକି ଚାଲି ଆସିଥିଲି। ଆସିଲା ବେଳକୁ ଦେଖି ଦେଖି ଆସୁଥିଲି ଗାଁ ଭିତରକୁ, ଯୋଉଠିକି ବହୁତ ସାରା ଲୋକ ଠୁଳ ହେଇକି ପଞ୍ଚାୟତ କରିକି ବସିଛନ୍ତି। ଗାଁରେ ସକାଳୁ ସକାଳୁ ଏଇଆ ହିଁ ଦେଖିବାକୁ ମିଳିଥାଏ। ଯୋଉଠି ଦେଖିବ ବସି ବସିକି ସବୁ କଥା ହଉଥିବେ, ଯଦି କାମ ନାହିଁ ତ। ଘର ଦାଣ୍ଡରେ ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଗାଈ ବଳଦ ମାନଙ୍କୁ ବାନ୍ଧି ଦେଇଥାନ୍ତି। ମୁଁ ବୁଝେ ତାକି ଗାଈ ଚରେଇବା ଲୋକ ଆସିଲେ ଅତି ସହଜରେ ପଘାକୁ ଖୋଲିକି ଘଉଡେଇ ପାରିବେ। ସମସ୍ତେ ଅଳସୁଆ ଉପରେ ଶୋଇଛନ୍ତି। ମୁଁ ଚାଲି ଆସିଥିଲି ଘରକୁ। ଅଚାନକ ମୋର ମନେ ପଡିଯାଇଥିଲା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ନ କଲେ ଘରୁ ମୋ ମା ମତେ ଲାତ ମାରିକି ଭଗେଇ ଦବ, ତା ସାଙ୍ଗକୁ ଗାଳି ଫ୍ରି। ସେଇଟା ହଉଛି ପାଠ, ଆଉ କିଛି ନୁହେଁ, ଯୋଉଟା କି ଆମର ୟୁନିଭର୍ସାଲ ପ୍ରୋବ୍ଲେମ ପ୍ରତିଟି ଛୁଆର। ପାଠ ଛୁଆକୁ ଛାଡିଦେଲେ ଆମେ ତ ସେ ଆଭରେଜ ବାଲା ଛୁଆ। ଯାଉ ଯୋଉ ପର୍ଯ୍ୟନ୍ତ ମୁଁ ଅଧା ଘଣ୍ଟା ପଢିଛି କି ନାହିଁ, ସେଇ ଆକାଶ ଦେଖିବାରେ ଲାଗି। ମୁଁ ବାହାରେ ଏଇ ମୋର ଗୋଟିଏ କାରଣ ଯୋଗୁ ପଢିବାକୁ ଆସେନି। ଆକାଶ, ଗଛଲତା ଯୋଉ ଦେଖିବାରେ ଲାଗିଯାଏ। ଯଦି ଆକାଶ ଦେଖିବା ଲାଗିଗଲ ତ ପାଠଟା ଆଉ କେତେବେଳେ ପଢିବ? ଆପଣଙ୍କ ସାଙ୍ଗରେ ବି ଏମିତି ହୁଏ କି? କମେଣ୍ଟ ମାଧ୍ୟମରେ ଜରୁର ଜଣେଇବେ। ଆଉ ଯଦି ଭିଡିଓ ଭଲ ଲାଗୁଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ ତ। ବାଇ।